ରୋଗଶଯ୍ୟାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି କୋଦଳା ପଣ୍ଡା ସାହିର ମହିମା ନାହକ। ପାଖରେ ଉପସ୍ଥିତ ରହି ପତିଙ୍କ ସେବା ଶୁଶ୍ରୂଷା କରୁଛନ୍ତି ନବବିବାହିତା ପତ୍ନୀ। କେବେ ହାତ ଗୋଡ଼କୁ ଆଉସି ଦେଉଛନ୍ତି ତ କେବେ ଚିପି ଦେଉଛନ୍ତି ପାଦ। ସ୍ୱାମୀଙ୍କ ହାତକୁ ଆଣି ନିଜ ଗାଲରେ ରଖି ଜଣାଇ ଦେଉଛନ୍ତି ନିଜର ଉପସ୍ଥିତି। ସ୍ନେହପୂର୍ଣ୍ଣ ପରସ ପାଇ ବଲବଲ କରି ଚାହୁଁଛନ୍ତି ସ୍ୱାମୀ। କିଏ ବା ଜାଣିଥିଲା ବାହାଘରର ଦିନ କେଇଟା ଭିତରେ ମାଡ଼ି ଆସିବ ଏଭଳି ଏକ ରୋଗ। ମହିମା ଏବେ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ। ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ବିଗତ 6 ମାସ ହେଲା ଚାଲିଛି ତାଙ୍କର ଚିକିତ୍ସା। ରୋଗଗ୍ରସ୍ତ ପତିଙ୍କ ନିକଟରେ ରହି ପତ୍ନୀ ତାଙ୍କର ଆରୋଗ୍ୟ କାମନା କରୁଥିବା ବେଳେ ଏପଟେ ପୁଅର ଫଟୋକୁ ଧରି ଲୁହ ଆଉ କୋହରେ ନିର୍ବାକ ପାଲଟିଛି ମା। ଡାକ୍ତର କହୁଛନ୍ତି ଜୀବନ ବଞ୍ଚାଇବାକୁ ହେଲେ 25 ଲକ୍ଷ ଟଙ୍କା ଦରକାର। ମହିମା ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ, ଗ୍ୟାରେଜ କରି ପରିବାର ଚଳାଉଥିଲେ। ଏବେ ଚିକିତ୍ସାରେ ସରିଯାଇଛି ସମ୍ପତ୍ତି। ସରକାର ଅନୁଗ୍ରହ କରିବାକୁ ନିବେଦନ କରିଛନ୍ତି ମହିମାଙ୍କ ବାପା ଓ ମା। କ'ଣ କରିବା, ପିଲାଟା ତ ଗ୍ୟାରେଜ ପକେଇଥିଲା ଯେ ସେଇଥିରେ ଆମେ ବଂଶକ ରହୁଥିଲୁ, ଆଉ ପିଲାଟା ବେମାରରେ ପଡ଼ିଯିବା ଯୋଗୁଁ ଯାହା ଥିଲା ତ ସବୁ ସରିଲା। ଆଉ ସରକାର ଯଦି ସାହାଯ୍ୟ ହେବ ହେଲେ ପିଲାଟା ବଞ୍ଚିବ। ଆଉ କ'ଣ କହି ତମ ବି ଅନୁରୋଧ ସରକାରକୁ କରୁଛି କି ପିଲାଟାକୁ ସାହାଯ୍ୟ ହେଲେ ପିଲାଟା ମୋର ବଞ୍ଚିବ, ଏତିକି ଅନୁରୋଧ କରୁଛି ସରକାରକୁ। 6 ମାସ ହେଲା ସମ୍ ମେଡ଼ିକାଲରେ ପଡ଼ିଛି, ଆମର ସବୁ ସରିଗଲାଣି। 27 ବର୍ଷ ହେଇଛି, ବାଇକ୍ ଗ୍ୟାରେଜ କରିଥିଲା, ସେଥିରୁ ଆମେ ସବୁ ପଇସା ଯାଉଥିଲୁ। ମହିମା ଥିଲେ ପରୋପକାରୀ ଓ ବନ୍ଧୁବତ୍ସଳ, ତେଣୁ ତାଙ୍କ ଜୀବନ ରକ୍ଷା କରିବାକୁ ଆଗେଇ ଆସିଛନ୍ତି ଏକାଧିକ ବନ୍ଧୁ। କୋଦଳାଠାରେ ଥିବା ଶ୍ରବଣ ସେବା ଅନୁଷ୍ଠାନ ମଧ୍ୟ ସେମାନଙ୍କ ସହ ଯୋଡ଼ି ହୋଇଛି। ମହିମାଙ୍କ ଫଟୋ, ରୋଗ ସୂଚନା ସହିତ ଆକାଉଣ୍ଟ ନମ୍ବର ଛପାଯାଇଥିବା ଏକ ବ୍ୟାନର ନେଇ ସେମାନେ ଗାଁକୁ ଗାଁ ଓ ଘରକୁ ଘର ବୁଲି ସହାୟତା ମାଗୁଛନ୍ତି। ଯିଏ ଯାହା ଦେଲା ତାକୁ ଠୁଳ କରି ଚିକିତ୍ସା ଖର୍ଚ୍ଚ ତୁଲାଇବା ନିଷ୍ପତ୍ତି ନିଆଯାଇଛି। ମହିମାଙ୍କ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ, ତେଣୁ ଆମେ ଏହି ପରିବାରର ଏଭଳି ଦୁଃଖ ସମୟରେ ସାହାଯ୍ୟ କରିଛୁ। ଆବଶ୍ୟକୀୟ ଚିକିତ୍ସା ଖର୍ଚ୍ଚ ମିଳିପାରିଲେ ମହିମାଙ୍କ ଖୁସିର ସଂସାର ପୁଣି ଫେରିପାରିବ ବୋଲି କହିଛନ୍ତି ଶ୍ରବଣ ସେବା ଅନୁଷ୍ଠାନର ପ୍ରତିଷ୍ଠାତା ଜଗନ କୁମାର ସେଠୀ ଓ ମହିମାଙ୍କ ଜଣେ ପଡ଼ୋଶୀ। ମହିମା ଗୋଟେ ମେଳାବି ଯୁବକଟିଏ, ଆଉ ମହିମାଙ୍କର ସଡ଼ନ କ୍ୟାନ୍ସର ହୋଇଛି ବୁଝିନାହିଁ, ଯାହାଦ୍ୱାରା କି ତାଙ୍କର ଘରର ଆର୍ଥିକ ସହାୟତା ମଧ୍ୟ ସେତେ ସମ୍ବଳ ନାହାନ୍ତି, ଯାହାଦ୍ୱାରା ସେ ମେଡ଼ିକାଲ ବେଡ଼୍ରେ ପଡ଼ି ବର୍ତ୍ତମାନ ଛଟପଟ ହେଉଛନ୍ତି। ଆମ ତରଫରୁ ମାନେ ଆମର ଗ୍ରାମର ବହୁତ ଯୁବକ ସ୍ୱେଚ୍ଛାସେବୀ ବାକି ଆମ ଅନୁଷ୍ଠାନର ସଦସ୍ୟମାନେ ମିଶି ଘର ଘର ବୁଲି ମହିମା ପାଇଁ ବହୁତ ସାହାଯ୍ୟ ମାଗୁଛୁ, କେମିତି ଯଥାଶୀଘ୍ର ମହିମା ଭଲ ହୋଇଯିବେ ଆଉ ଯେଉଁ ପ୍ରକାର ତାଙ୍କର ହସ ଖୁସି ସଂସାର ପୁଣି ଫେରି ଆସିବ, ସେଭଳି ପ୍ରୟାସ ଜାରି ରହିଛି ଆମର। ମହିମାଙ୍କର ଦେହ ବହୁତ ସିରିୟସ୍ ଅଛି ଗୋଟେ, ଆଉ ସେ ତ 6 ମାସ ହେଲା ମେଡ଼ିକାଲରୁ ପଡ଼ିଛି, ସେ ଗ୍ୟାରେଜ କି ଅଥିଲା, ସେମାନେ ସେତିକିରେ ଚଳପ୍ରଚଳ ହେଉଥିଲେ, ଆଉ ଏବେ ତାଙ୍କର କିଛି ତ ନାହିଁ। ଆଉ ସରକାର ଯଦି କ'ଣ ସାହାଯ୍ୟ କରିବେ ବୋଇଲେ ପିଲା ଆମର ବଞ୍ଚିଯାଆନ୍ତା। ମହିମାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ SBI ଆକାଉଣ୍ଟ ନମ୍ବର 2009038-55596 କିମ୍ବା ଫୋନ୍ ପେ ନମ୍ବର 7064-811-214 ଓ ଅଲେଖ ନାହକଙ୍କ ଗୁଗୁଲ ପେ ନମ୍ବର 9163-87978 ସହାୟତା ରାଶି ପ୍ରଦାନ କରି ଜୀବନ ରକ୍ଷାରେ ସହଯୋଗ କରନ୍ତୁ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।